ତ ପୁରୀରୁ ବାହାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଓମକାରେଶ୍ୱର ଦେବ ମନ୍ଦିରକୁ। ଆଉ ଏଠି ନା ଆମେ ସକାଳ 9ଟାରେ ପହଞ୍ଚି ଯାଇଥିବାରୁ ଲୋକଙ୍କର ଗହଳି ଜମା ବି ନଥିଲା। ସେଥିପାଇଁ ସବୁ ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କରିଦେଇକି ଆମେ ଆସିକି ପହଞ୍ଚି ଗଲୁ ବହୁ ପୁରାତନ କାଳରୁ ପୂଜା ପାଉଥିବା 108 ଶିବଲିଙ୍ଗ ପାଖକୁ। ଆଉ ସେଠୁ ଦର୍ଶନ କରିକି ଆମେ ବାହାରକୁ ପଳେଇ ଆସିଲୁ। ଆଉ ଆପଣମାନେ ବି ଯେବେ ପୁରୀ ଆସୁଛନ୍ତି ନା, ନିଶ୍ଚୟ ଏଠାକୁ ଆସନ୍ତୁ। ଆପଣମାନଙ୍କୁ ବି ଭଲ ଲାଗିବ ଏଠାକୁ ଆସିକି। ମୁଁ ଭାବି ସାରିଛି କି ଯେବେ ବି ଏଥର ପୁରୀ ଆସିବି ନା, ପ୍ରଥମେ ତ ଏଇ ଜାଗାକୁ ଆସିବି। ତାପରେ ଆମେ ସବୁଆଡ଼େ ବୁଲାବୁଲି କରିଦେଇକି ବାହାରକୁ ପଳେଇ ଆସିଥିଲୁ। ଆଉ ହଁ, ମୋତେ ନା ସବୁଠୁ ଭଲ ଲାଗିଥିଲା ଏଇ ରାଧାକୃଷ୍ଣଙ୍କର ଝୁଲଣାରେ ଝୁଲୁଥିବାର ଦେଖି। ତାପରେ ସେଠୁ ଆମେ ବାହାରିକି ପଳେଇ ଆସିଥିଲୁ ମା ବାଟମଙ୍ଗଳାଙ୍କର ଦର୍ଶନ କରିବାକୁ। ବହୁତ ଆଗରୁ ଚାହୁଁଥିଲି କି ମାଆଙ୍କର ଦର୍ଶନ କରିବାକୁ, ଆଉ ଆଜି ଫାଇନାଲି ମାଆର ଡୋର ଲାଗିଗଲା ଆଉ ଦର୍ଶନ କରିକି ମୋ ମନ ବହୁତ ଖୁସି ହେଇଯାଇଥିଲା। ତାପରେ ଆମେ ବାହାରକୁ ପଳେଇ ଆସିଲୁ ଆଉ ଟିଫିନ୍ କରିଦେଇକି ବାହାରି ପଡ଼ିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।